जेते देउथिबु सेते खाउथिबि न सुखिब मोर हाथ लोके कहूथिबे खाइबा ठाकुर नीलाचले जगन्नाथ। ଏହା ହିଁ ଓଡ଼ିଶାର ଜଗନ୍ନାଥଙ୍କ ପ୍ରତି ଥିବା ଭଲ ପାଇବା। ସରଳ ଓଡ଼ିଆର ଅନାବିଳ ନିଷ୍କପଟ ହୃଦୟ ନିକଟରେ ସତେ ଯେମିତି ଆମ ଜଗତର ଠାକୁର ବାନ୍ଧି ହୋଇଯାଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବେଳେ ଗୁଣ୍ଡିଚା ମାଆକୁ କଥା ଦେଇଥିଲେ ପ୍ରତିବର୍ଷ ରଥରେ ତାଙ୍କ ପାଖକୁ ଯିବେ। ନିକଟରେ କୋଭିଡ୍ ମହାମାରୀ ସହିତ ଯେତେବେଳେ ସାରା ବିଶ୍ୱ ଲଢ଼ୁଥିଲା ସେତେବେଳେ ନିଷ୍ପତ୍ତି ହେଲା ସେଇ ବର୍ଷ ରଥଯାତ୍ରା ହେବ ନାହିଁ। ଭକ୍ତଙ୍କ ମନ ଶୁଖିଗଲା। ଗୁଣ୍ଡିଚା ମାଆକୁ ଦେଇଥିବା କଥା ଆଉ ବର୍ଷ ବର୍ଷର ପରମ୍ପରା କିପରି ବନ୍ଦ ହେବ ବୋଲି ଭକ୍ତ ମନରେ ଅନେକ କୋହ ଆଉ ଅଭିମାନ। ହେଲେ କୁହାଯାଏ ନା, କରି କରାଉ ଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ମାତ୍ର 2 ଦିନ ପୂର୍ବରୁ ଜଣେ ମୁସଲମାନ ଭକ୍ତ ସୁପ୍ରିମକୋର୍ଟରେ ବିନା ଭକ୍ତରେ ରଥଯାତ୍ରା ପାଇଁ କେସ୍ ଫାଇଲ୍ ହେଲା। ଶେଷରେ କୋର୍ଟ